ପ୍ରତ୍ୟେକ ଭାରତୀୟଙ୍କ ରୋଷେଇ ଘରେ ଘିଅ ନିଶ୍ଚିନ୍ତ ରହିଥିବ। ଭାତ, ଡାଲି, ଭଜା, ତରକାରୀ ସବୁଥିରେ ଘିଅ ଖାଇବାକୁ ଲୋକମାନେ ବେଶ୍ ପସନ୍ଦ କରିଥାନ୍ତି। ତେବେ ଘିଅ କେବଳ ଖାଦ୍ୟକୁ ସୁସ୍ୱାଦ କରେନି, ବରଂ ସ୍ୱାସ୍ଥ୍ୟ ପାଇଁ ବି ଏହା ଖୁବ୍ ଭଲ। ଏନେଇ ଏକ୍ସପର୍ଟମାନେ କୁହନ୍ତି ଯେ ଘିଅ ସହିତ କିଛି ଜିନିଷକୁ ମିଶାଇ ଖାଇଲେ ଶରୀରରେ ଥିବା ବଡ଼ରୁ ବଡ଼ ବ୍ୟାଧି ଦୂର ହେବା ସହିତ ଏହା ଅନେକ ଫାଇଦା ମଧ୍ୟ ଦେଇଥାଏ। ତେବେ ଚାଲନ୍ତୁ ଜାଣିବା ଘିଅ ସହିତ କ'ଣ ମିଶାଇ ସେବନ କରିବେ। ହଳଦୀ। ଘିଅ ସହିତ ହଳଦୀର ମିଶ୍ରଣ ଖୁବ୍ ଲାଭଦାୟକ ଅଟେ। ଏହା କେବଳ ଶୀଘ୍ର ଓଜନ ହ୍ରାସ କରେ ତାହା ନୁହେଁ, ବରଂ ନୂତନ ରକ୍ତକଣିକା ତିଆରି କରିବାରେ ସହାୟକ ହୋଇଥାଏ। ଏହା ହୃଦୟ ପାଇଁ ମଧ୍ୟ ବେଶ୍ ଲାଭଦାୟକ। ଏହା କିଡ଼ନୀ ଫଙ୍କସନ୍ କରିବାରେ ବି ଅନେକ ସହାୟକ ହୁଏ। ଶରୀରରେ ପ୍ରଦାହଜନିତ ସମସ୍ୟାକୁ ଦୂର କରିଥାଏ। ନ୍ୟୁଟ୍ରିସନିଷ୍ଟମାନଙ୍କ କହିବା ମୁତାବକ ହଳଦୀକୁ ଘିଅ ସହିତ ମିଶାଇ ଖାଇବା ଦ୍ୱାରା ଶରୀରରେ ହେଉଥିବା ସବୁ ପ୍ରକାରର ଯନ୍ତ୍ରଣା ମଧ୍ୟ ଦୂର ହୋଇଥାଏ। ତୁଳସୀ। ଯଦି ଆପଣ ଘରେ ଘିଅ ତିଆରି ହେଉଥିବା ଦେଖିଥିବେ, ତେବେ ଆପଣ ନିଶ୍ଚୟ ଜାଣିଥିବେ ଯେ ଏହାକୁ ତିଆରି କରିବା ସମୟରେ ଗନ୍ଧ ଉଠିଥାଏ। ଯଦି ଆପଣ ଘିଅ ତିଆରି କରିବା ସମୟରେ ଏଥିରେ ତୁଳସୀ ପତ୍ର ପକାନ୍ତି, ତେବେ ଏହା ନିର୍ଗତ ହେଉଥିବା ଗନ୍ଧକୁ ଦୂର କରେ। ଏଥିସହିତ ଏଥିରେ ଥିବା ଗୁଣକାରୀ ତତ୍ତ୍ୱ ମିଶିଥାଏ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିଠାରୁ ଆରମ୍ଭ କରି ସାଧାରଣ ଫ୍ଲୁ, ଶ୍ୱାସକ୍ରିୟାରେ ସମସ୍ୟା ଏବଂ ରକ୍ତରେ ଶର୍କରା ହ୍ରାସ ହେବା ପର୍ଯ୍ୟନ୍ତ ଏହା ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। କର୍ପୂର। କର୍ପୂର ଓ ଘିଅର କମ୍ବିନେସନ୍ ଖୁବ୍ ଗୁଣକାରୀ। କର୍ପୂର ସ୍ୱାଦରେ ଖୁବ୍ କଡ଼ା ହୋଇଥାଏ, ଆଉ ଏହା କଫ, ପିତ୍ତ ଓ ବାତ ଭଳି ରୋଗକୁ ଦୂର କରିବାରେ ସହାୟକ ହୁଏ। ଏହା ଖାଦ୍ୟ ଡାଇଜେସନ୍ କରିବାରେ ବି ସହାୟକ ହୁଏ। ଏହା ସହ ଜ୍ୱର, ଆସ୍ଥମା ଭଳି ସମସ୍ୟାକୁ ଦୂର କରିଥାଏ। ରସୁଣ। ରସୁଣର ନିଜର ହିଁ ଅଧିକ ଗୁଣ ରହିଛି, ଆଉ ଯେତେବେଳେ ଏହାକୁ ଘିଅରେ ମିଶାଯାଏ ଏହା ଆହୁରି ଲାଭଦାୟକ ହୁଏ। ଏହା ଉଚ୍ଚ ରକ୍ତଚାପ ସମସ୍ୟାକୁ ବି ଦୂର କରିଥାଏ। ନିୟମିତ ରୂପରେ ଏହାକୁ ସେବନ କରିବା ଦ୍ୱାରା ଶରୀରକୁ ଅନେକ ଲାଭ ମିଳେ। ଡାଲଚିନି। ଏଥିରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ଓ ଆଣ୍ଟିଭାଇରାଲ ତତ୍ତ୍ୱ ଅନେକ ରୋଗକୁ ମୁକ୍ତି ଦେଇଥାଏ। ଏହା କେବଳ ରକ୍ତଚାପକୁ ଦୂର କରେନି, ବରଂ ପେଟ ରୋଗରୁ ମଧ୍ୟ ଆରାମ ଦିଏ। ଗୋଟିଏ ପ୍ୟାନ୍ରେ ଅଳ୍ପ ଡାଲଚିନି ଓ ଘିଅ ପକାନ୍ତୁ। ମିଡ଼ିୟମ ଆଞ୍ଚରେ 4-5 ମିନିଟ୍ ପର୍ଯ୍ୟନ୍ତ ଗରମ କରନ୍ତୁ। ଏହାକୁ ଗୋଟିଏ ଜାଗାକୁ ବାହାର କରି ଥଣ୍ଡା କରିଦିଅନ୍ତୁ। ଏହାପରେ ସେବନ କରନ୍ତୁ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।